ଇଲେକ୍ସନ୍ ପ୍ରାୟରି ଇଲେକ୍ସନ୍ କରିବା ପାଇଁ ଯେଉଁ ଯୋଜନା ଥିଲା, ଯେଉଁଟା ଅମିତ ଶାହ ଆସି ବନ୍ଦ କରିଦେଲେ, ତାଙ୍କର ପାଣିଟା ଫାଟିଗଲା। ସୋ ଏ ଯେଉଁ ପଇସାଟା ଖର୍ଚ୍ଚ କଲେ, 400-500 କୋଟି ଯାହା ଖର୍ଚ୍ଚ କଲେ, ମୁଖ୍ୟମନ୍ତ୍ରୀ କ'ଣ ତାର ମନ୍ତବ୍ୟ ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ପାଣି ହୋଇଗଲା। ପୁଣି ଥରେ ବିଜେଡି ଆଡ଼କୁ ନିଆଁହୁଳା ଫୋପାଡ଼ିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଗରୁ ତାଙ୍କ ପ୍ରସ୍ତାବ 15 ଦିନ ଭିତରେ କାର୍ଯ୍ୟକାରୀ ହେଉଥିଲା ବେଳେ ଏବେ କିନ୍ତୁ ତାଙ୍କ ପ୍ରସ୍ତାବକୁ ବିଧାନସଭାରେ ଗ୍ରହଣ କରାଯାଉନାହିଁ ବୋଲି ସେ କହିଛନ୍ତି। 5T ପରେ 6T କଥା କହିଥିଲେ ମୁଖ୍ୟମନ୍ତ୍ରୀ। ଏମ୍ଏଲ୍ଏ ଓ ମନ୍ତ୍ରୀମାନେ ଟୁର୍ କରିବେ ବୋଲି ସେ କହିଥିଲେ। ତେବେ 6T ର ନା ଗାଁ ନାହିଁ ବୋଲି କହିଛନ୍ତି ପ୍ରଦୀପ। ସିଏମ୍ଟା ଗଲା କୁଆଡ଼େ? 5T ବା ଚିଫ୍ ମିନିଷ୍ଟର 5T ଗୋଟେ ଆସିଲା, ଚିଫ୍ ମିନିଷ୍ଟର କହିଲେ 6T ର ନା ଗାଁ ଉଠୁନି। ଏବେ 6T ରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏମ୍ଏଲ୍ଏ ମିନିଷ୍ଟରମାନେ ଟୁର୍ କରିବେ, ତାଙ୍କ ନାଁ ଉଠୁନି, 5T ରେ ନାଁ ଚାଲିଛି। ଶାସନ ବ୍ୟବସ୍ଥାରେ କିଛି ତ୍ରୁଟି ଅଛି, କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଶାସନ ବ୍ୟବସ୍ଥାକୁ ଛଡ଼େଇ ନେବାକୁ ବସିଛନ୍ତି ବୋଲି ପ୍ରଦୀପ କହିଛନ୍ତି। ଯଦି ହେଲିକପ୍ଟର ଖର୍ଚ୍ଚ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀ ହିସାବଟା ଡାଇରେକ୍ଟ ଦେଇଥିଲେ ବିନା ଆସେମ୍ବ୍ଲି କ୍ୱେଶ୍ଚିନ୍ରେ। ଇଟ୍ ଇଜ୍ ସୋସ୍ ଯେ ଦେର୍ ଇଜ୍ ଏ ସମଥିଂ ରଙ୍ଗ୍ ୱିଥ୍ ଇନ୍ ଆଡମିନିଷ୍ଟ୍ରେସନ୍, ଯିଏକି ଚିଫ୍ ମିନିଷ୍ଟରଙ୍କ ହାତରୁ ଶାସନ ଭାର ଖସି ଯାଉଛି, ତାଙ୍କୁ ଜବରଦସ୍ତ ଆଉ ଜଣେ କିଏ ଚଳାଉଛି। ବିଜୁ ଜନତା ଦଳ ରାଜ୍ୟର ଉନ୍ନତି କରିପାରିବ ନାହିଁ ବୋଲି କହି ବିଜେଡିର ପୁଣି ଥରେ ବ୍ୟାଣ୍ଡ ବଜାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।